ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, କିଛି ଦିନ ପୂର୍ବରୁ ମୁଁ ଆପଣଙ୍କୁ ଆମର ଗୋଟେ ଦେଶୀ ପୋଟଳ ବିଷୟରେ ଦେଖାଇଥିଲି। ଇଏ କିନ୍ତୁ ଦେଖନ୍ତୁ, ଇଏ ହେଉଛି ଗୋଟେ ହାଇବ୍ରିଡ଼ ରକମର, ଗୋଟେ ହାଇବ୍ରିଡ଼ କିସମର ପୋଟଳ। ପ୍ରତି ଗଣ୍ଠିରେ ଦେଖନ୍ତୁ କିଭଳି ଭାବରେ ପୋଟଳ ଫଳିଛି। ପ୍ରତି ଗଣ୍ଠିରେ 3 4 କଷି ରହିଛି, ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ଫଳୁଛି ଇଏ। ଦେଖନ୍ତୁ ଆଜ୍ଞା, ଗଛ ସେତେ ବି ଗହଳିଆ ନାହିଁ, ସେତେ ବି ବିଲ ଗହଳିଆ ହେଇନି, ଘଞ୍ଚ ହେଇନି, ପୁରା ପତଳା ଲାଗିଛି। ଗୋଟିଏ ଗୋଟିଏ ସରୁ ସରୁ ଡଙ୍କ କଲିମି କରିକି ଲଗା ହେଇଛି। ଇଏ ଧୂସର ରଙ୍ଗର ହାଇବ୍ରିଡ଼ ପୋଟଳ। ପୋଟଳର ଚାହିଦା ବି ଭଲ। ଫଳ କି ରେଟ୍ରେ ଫଳିଛି ଦେଖନ୍ତୁ ଆଜ୍ଞା, ପ୍ରତି ଡଙ୍କରେ କେଉଁ ଫଳ ଫଳିଛି ଦେଖନ୍ତୁ। ଇଏ ଆମର ତିଗିରା ବ୍ଲକର ବଉଳା ଗ୍ରାମରେ ଜଣେ ଚାଷୀ ଭାଇ କରିଛନ୍ତି। ସେଇ ଚାରା କେଉଁଠୁ ଆଣିଛନ୍ତି, କ'ଣ ଆଣିଛନ୍ତି, ଆମେ ଆପଣଙ୍କୁ ଜଣେଇବୁ, ଆମ ଇନବକ୍ସରେ ଜଣେଇବୁ। ରହୁଛି, ଜୟ ଜଗନ୍ନାଥ। ଆପଣମାନେ ବି ମଧ୍ୟ ଏଇଭଳି ପୋଟଳ ଚାଷ କରନ୍ତୁ।